संपर्क से मोर पर्सनल ट्यूशन आरंभ कर सर आम घर को गोटे गाँव टोका आसी मो बहु पु पके मुंडे मुंडे सान भाई संपर्क लो बापू भाई भाई कह पानी टेंशन नहीं तुम मुंडा पागल अरे आस आस यार नहीं सर नहीं अरे निशाटा जब अधिक चढ़ी जाए ताली शोज राति काटिया हेड पार्टनर को अभाव नहीं सर तो मुझे चाहे आज नुहे से बुढ़ा मरी गलानी कुआड़े ना निशान मिटी से पुणी को आसो अरे संभव भाई जान जदि तुम बाबा बंती था आउ से घर को फेसी आरती ताले तुम कौन करिवो पत्थर ने छेचिका को मु शेष करदेबी अर्थनीति पक्षे संभव अभी तुम माँ भाई ग्रहण कर प्रलय हम प्रलय रक्तर नदी सुख छुटब मोर दरकार टंका भी आम जो सरकार जो इन्शुरांस बहुत 12 लाख टका मिली रिटर्न कर 25 लाख टका मिलबार अच्छी जदि से बुढ़ा बंची जाए से टंका के हाथ सर से बुढ़ा बंचा लाभ कौन से मरी जीवा निहाती दरकार वर्तमान तुमको आगोटे पैक निया क्या आवश्यक अरे नियो यार एक्सेस अरे लो ड्राइवर कोई से नहीं तुमको घरे खाली दे न मो चले जेबे आसु बुझी
ବୁଝିବରେ ବୁଝିବ କିଏ ବୁଝିବ କେମିତି ବୁଝିବ କଣ ପାଇଁ ବୁଝିବ ବୁଝିବରେ ବୁଝିବ ବୁଝିବରେ ବୁଝିବ ଆରେ କିଏ ବେ ତୁ? ମୁଁ ଲଖନ ଆଇଆଇସି ଲଖନ ମୋ ସାଙ୍ଗମାନେ କହୁଥିଲେ ମୁଁ ଶଳାଟି ନାଳୁ ଆଟା ମୋ ବାପା କହୁଥିଲା ମୁଁ ଶଳାଟି ଚୁଟିଆଟା ମୁଁ କହୁଛି my name is ଲଖନ ଆଇଆଇସି ଆପଣ କହିଲେ ଦିନହୀନ ଶରଣ ରକ୍ଷକ ମହାଭାବ ଆପଣଙ୍କୁ ବା କୋଉ କଥା ଅଗୋଚର ଏ ଆଇଆଇସି ଲୋକମାନେ ଆସିଛି ମାନେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଥିବ ନା ଭଲ ଦି ପଇସା ଛାଡ଼ିବ ଆଉ ତାପରେ ଯିବ ପୋଲିସ ପଛରେ ଲାଗିଥିବା ଚୋପ ପରିକା ଲାଗେ ଆଉ ଦେଖାରେ ବାପା ମା କଥାରେ ଅଛି ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ ଏଇଠି ବାପା ମୁଁ ପୋଲିସିଆ ଧର୍ମଟା ଭୁଲିବି କେମିତି କହିଲୁ ଓ ଯାହା କହିବା କଥା ସିଧା ସିଧା କୁହ। ଆରେ କହିବି ରେ କହିବି ଏମିତି କଥା କହିବି ଠିକ ତାରେ ବାଜିବ ମାଲିକ ସହିତ ରାସ୍ତା ମଝିରେ ପ୍ରେମ କରୁଛି ପ୍ରେମ ସେ କ୍ରୀଡ଼ା ତ ନୁହଁ ଖାଲି ରାସ କ୍ରୀଡ଼ା ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ନେଇ ଡକ୍ଟର ପାଖରେ ଚେକଅପ୍ କରି ନିଅନ୍ତୁ ଏଇ ନହେଲେ ଝିଅଟା ବାରୁଅ ବୟସରେ ମା ହେଇଯିବ ଆଉ ତମେ ଅଜା ହେଇଯିବ ଅଜା ଆଜ୍ଞା କାଟିଲାଟି ଆଉ ଯଦି ଆପଣଙ୍କୁ ବିଶ୍ୱାସ ହଉନି ତାହେଲେ ନିଅନ୍ତୁ ଏ ମୋବାଇଲରେ ସବୁ ରେକର୍ଡ ଅଛି ରେକର୍ଡ ଆଜି ମଣିଷ ସକାଳୁ କା ମୁହଁ ଚାହିଁଥିଲା କେଜାଣି ଆଜି ବୋଧେ କିଛି ମିଳିବନି ସବୁଦିନ ଟେନସନରେ ରହୁଥିଲି ଆଜି କିନ୍ତୁ ଖୁସିରେ ଦେବି କାହିଁକି ନା ଏ ଭଳିଆ ସିଂ ଝିଅଟି ଭେଜା ଘଟେଇଛି ଭେଜା
ଅଛି ଏ ଅନାଦି ଶଙ୍କର ଇଣ୍ଡଷ୍ଟ୍ରିର ମାଲିକ କିଏ ଅନାଦି ଶଙ୍କର ପରିବାରଟାକୁ ବର୍ବାଦି ଆରେ ଗୋଟିଏ ମଣ୍ଡଳରେ ଆଇଆଇସି ଲୋକଙ୍କୁ ଫୋପାଡ଼ି ଦିଅ ଆରେ ସେ ମତେ ଖୁସି କରିଛି ଆରେ ସେ ବି ଟିକେ ଖୁସି ହଉ ছাড়িবে নেই নেবে ଭାଗ୍ୟ ଖାଲି ମୋର ଜଳୁଛି ଏଠି ଖାଲି ବସିଲେ ଟଙ୍କା ଉଠିଲେ ଟଙ୍କା ଶୋଇଲେ ଟଙ୍କା ଚାରିଆଡେ ଖାଲି ଟଙ୍କା ଆଉ ଟଙ୍କା ଆମେ କେବଳ ମୋ ଇଶାରାରେ କାମ କର ତମକୁ ଟଙ୍କାର ବଦିରେ ଶୁଆଇ ଦେବି ଆଉ ଟଙ୍କାର ଦଇରେ ଝୁଲିବ ଆରେ ଟଙ୍କା ଯୋଉଠି ଏ ଆଇଆଇସି ଲୋକନ ବି ସେଇଠି ତାମାନେ ଆଇଆଇସି ଲୋକନ ତମ ସାଙ୍ଗରେ ଅଛି ଏ ଆଇଆଇସି ଲୋକନ ତମ ସାଙ୍ଗରେ ଅଛି ମାନେ ପୁରା ଆଇନଟା ବି ତମ ହାତରେ ଅଛି ଆଇଆଇସି ଲୋକ ଶୁଣନ୍ତୁ ସତ ହେଲେ ମଝିରେ ମଝିରେ ଥରେ ଆସିବି ନା ମତେ ଟିକେ ଖୁସି କରିବେ ମୁଁ ଚାଲିଯିବି ମୋ ନାଁ ଲଖନ ଆଇଆଇସି ଲଖନ ମୋ ସାଙ୍ଗମାନେ କହୁଥିଲେ ମୁଁ ଶଳାଟି ନାଳୁଆ ମୋ ବାପା କହୁଥିଲା ମୁଁ ଶଳାଟି ଚୁତିଆଟା ହେଲେ ମୁଁ କହୁଛି My name is Lakan. IIC Lakan. आत्महत्या करिदेला हिसाब नबी घर पे हिसाब नबी ओया ओया
ବଦଳିଲା ସେଇଟା ଯଦି ବଦଳି ଯାଆନ୍ତା ମୋର ଗୋଟେ ଚିନ୍ତା ଯାଆନ୍ତା। ହଁ ଚିନ୍ତା ଯାଆନ୍ତା। ଓହୋ ମା ତମେ ଆଜି ଏଇଠି ଠିଆ ହେଇଛ ମୁଁ ତମକୁ ସେଠି କେତେ ବୁଝୁଛି। ମା ତମ ପାଇଁ ଗୋଟେ ଖୁସି ଖବର ଅଛି ମା। ଖୁସି ଖବର? ଆରେ କି ଖୁସି ଖବର ଆଣିଛ? ଆମ ସମ୍ପର୍କ ବାହା ହେଇ ଘରକୁ ବୋହୂ ମାନେ ଆସୁଛି। କଣ କହିଲୁ? ସମ୍ପର୍କଟା ବାହା ହେଇଯାଇଛି। ମତେ କିଛି କହିଲେନି? କଣ ଏଗୁଡ଼ା କହୁଛ ମା? ଆଜିକାଲି ଏଗୁଡ଼ା କୋଉ ନୂଆ କଥା କହିଲ? ପ୍ରେମ ବିବାହ କରିବା ତ ଆଜିକାଲି ଏଗୁଡ଼ା ପରମ୍ପରା ହେଇଗଲାଣି। ତାପରେ ଆମ ସମ୍ପର୍କଟା ସେ ଝିଅ ବିଷୟରେ କିଛି ଭଲ ମନ୍ଦ ଜାଣିକି ତାକୁ ବାହା ହେଇଥିବ ନା ନାହିଁ? ଦେଖିବ ମା ତାଙ୍କ ଦାମ୍ପତ୍ୟ ଜୀବନ ଦେଖିବ ଭଲରେ କଟିବ। ବାହା ହେଇଗଲା ଅଥଚ ମତେ ପଚାରିଲାନି। ମତେ ପଚାରିଥିଲେ କ୍ଷତି କଣ ହେଇଯାଇଥାନ୍ତା? ଓହୋ କ୍ଷତି କେହି କଣ ହବ କହିଲ ମା? ଆମ ସମ୍ପର୍କଟା ଯୋଉ ଭଳିଆ ଥିଲା କୌଣସି ଏକ ପରିସ୍ଥିତିରେ ପଡ଼ି ସେ ଏମିତି ଗୋଟେ କାମ କରିଥିବ। ସେ ଝିଅ କିଏ ତା ଘର କୋଉଠି ଏସବୁ ଜାଣିବା କଣ ଆମର ଆବଶ୍ୟକ ନାହିଁ? ଓ ଆମ ସାଥିରେ କଣ ସବୁ ଜାଣିବା କରି କହିଲ ମା? ଯାହେଲେ ସେ ଝିଅ ସହ ସିଏ ତାର ସଂସାର କରିବ। ସିଏ ତା ବିଷୟରେ ତାର ସବୁ ଭଲ ମନ୍ଦ ଜାଣିନଥିବ। ତମେ କର ନା ବନ୍ଦାବନ ଥାଳିଟା ନେଇ ଆସିବ ଆମେ ବୋଉ ମାଆଙ୍କୁ ଆଡ଼େ ବନ୍ଦାବନା କରି ଘରକୁ ନେବା। ଏମିତି ଗୋଟେ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି। ମୁଁ କ୍ଷମା କରିବ ଭାଇ। ଓହୋ କ୍ଷମା କଣ ମାଗୁଛୁ? ତୁ ବାହା ହେଇକିରି ଘରକୁ ନୂଆ ବୋହୂ ନାହିଁ ଇଏ ତ ଆମ ପାଇଁ ଗୋଟେ ଖୁସିର ଖବର। ଆରେ ତୁ ଏକା ଆସିଲୁ ବୋଉ ମା ପଦାରେ ଠିଆ କରି ଯାଇଛୁ ନା? ଯା ଯା ଶୀଘ୍ର ବୋଉ ମାକୁ ଘରକୁ ନେଇକି ଆସି। ସରିତା ସରିତା ଆରେ ଭିତରକୁ ଆସ। ନିଜ ମା ବେଟା ନହେଲେ ବି ତାଙ୍କଠାରୁ ଅଧିକ ତାଙ୍କରି ପାଇଁ ମୋ ଫାକ୍ଟ୍ରି ଆଜି ପ୍ରଫିଟରେ ଚାଲିଛି। I mean ଠିକଣା ବିହୀନ ଚାରଜ ତମ ଘରେ ଆଶ୍ରୟ ନେଇଛନ୍ତି। How are you? Hello? ସରିତା ତମେ କାହାକୁ କଣ କହୁଛ? ସେ କଣ ବଡ ଭାଇ? ହେଲେ ସିଏ ଘର ଚାକର ନା ଇତର ଲୋକଟା ତମ ଘରେ ଆଶ୍ରୟ ନେଇଛନ୍ତି। ହଁ ଶୁଣ ତମେ ତାକୁ ବଡ ଭାଇ ବୋଲି ମାନିପାର ହେଲେ ମୁଁ କିନ୍ତୁ ମାନିପାରିବିନି। ସିଏ ଚାରଣ ନୁହେଁ ସିଏ ହଉଛି ମୋ ପୁଅ କାହ୍ନା। ଆଉ ତୋ ସ୍ୱାମୀ ଫ୍ୟାକ୍ଟ୍ରିର ସିଏ ଇଏ ନୁହଁ ସିଆର ଅଧେ ସିଆର ଅଛି ସେଥିରେ। ଆରେ ବାବା ଯାହାହେଲେ ବି ଚାକର ନା। ସରିତା କଥା କହିବାର ସୀମା ଟପି ଯାଉଛି। ପାଟିରେ ଟିକେ ଲଗାମ ଦିଅ। ତାହେଲେ ତମେ କଣ କରିବ ଶୁଣେ? ସରିତା ମୁଁ ତମକୁ ଡିଭୋର୍ସ କରିବି। କାହିଁକି ସେମିତି ବ୍ୟସ୍ତ ହଉଛୁ କହିଲୁ? ଆରେ ନୂଆ ବୋକା ପ୍ରଥମ କରି ଆମ ଘରକୁ ପାଦ ଦେଇଛି। ଆମ ଘର ବିଷୟରେ ଚାଲି ଚଳନ ହାବ ଭାବ ସବୁ ଜାଣିଗଲା ପରେ ସବୁ କିଛି ଠିକ ହେଇଯିବନି। ମା ତମେ କାହିଁକି ଆଇଛ କହିଲ? ଯାଅ ବନ୍ଦାବନ ଥାଳିଟା ନେଇ ଆସିବ। ହଁ ସାଙ୍ଗରେ ବଡ ବୋହୂ ମାଙ୍କୁ ଡାକି ଆଣିବ। ଆଚ୍ଛା କାହ୍ନା ଭାଇ ମୁଁ ଭାବୁଛି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇ ଭୁଲ କରିଦେଇଛି। ନାଇଁ ତୁ କିଛି ବି ଭୁଲ କରିନୁ। ଆରେ ସବୁ ତ ଏଇ ସମୟ ପରିସ୍ଥିତିର ଦେଖିବୁ ସବୁ କିଛି ଆପେ ଆପେ ଠିକ ହେଇଯିବ। ତମେ କଣ କରିବାକୁ ଚାହୁଁଛ? ମୁଁ ତା ଦେଖୁଛି ତମ ଭଳି ଅବଶ୍ୟ ଲକ୍ଷଣ ବହୁ ଯାହା ଘର କରିଛି ସେ କଥା ବୈକୁଣ୍ଠ ପ୍ରବଳତି ଯାଇଛି। ଆଉ ଆରେ ବାବା ମୁଁ ତ ହଉଛି ବଳବନ୍ତ ନାୟକ ଝିଅ ସରିତା ବଳବନ୍ତ।
ମୁଁ ତମର ସବୁ ସେବା କରିବି ତମେ ଜମା ମନ ଦୁଃଖ କରନି হয় শোনা কথা বলবো এটি বলছো এটি আসো মু আগে বলতে টাকা মোটা সারি দিয়ে আচ্ছা সম্পর্ক ইয়ে নিশ্চয় তোমার ঘর চাকরানি সে ওটাই মো ভাউজ এ ঘরর লক্ষ্মী প্রতিমা সে আসলে লক্ষ্মী প্রতিমা আও মু নই কি আরে কি এমন না করে তো না বলি তো এখন লক্ষ্মী প্রতিমা হ্যাঁ বুঝিলু ए घर आदि मते तो भेट पाथिली मोर के सांग रथिले आदि तू आसी करो तू मो सांग होय गलो और मते आ बोरिंग लागी बनी हां तो भाई गुटे बप्पू सिया पुनी हबो मो बंधु हेलो मामा तमर काय करबे अछि तमे मते को अरे ताको किछि को ना विषय का केते बार सॉल्व कइलो अरे वाह अरे ताको कहिले तते बाछि तमने तमो दिदर तो भितरे किछि अछि ना को ए नाइका केते लोकान दियो सपर को ताई केते पार्टी करते कइलो आसो आसो मो आगो बंद करे काम कर सारी दे अरे आसो सही बेटा पराता भाग्य में लिखा ले काढो अरे तू भूल कर दिलू अरे तू तो
गोटा लज्जा कथा मु किसी कहि पारुने लाग ये तम स्वर्गपुरे जो लंबा मेनका उर्वशी अछंती मते टिके ताको पाखुरे लेई जाऊ ना सहाय नाउनी मोर चेहरा जेमिति हेइछि ना सेवा मता घोटाई छाड़िबेनी ये कोलु सको मता एंति धरि ବ୍ୟସ୍ତ ହୋନା ବତ୍ସ ଆମ ସ୍ୱର୍ଗର ନନ୍ଦନ କାନନ ବୁଲେଇବାକୁ ଆମ୍ଭେ ତୁମକୁ ନିଶ୍ଚୟ ନବୁ ଅଛି ଘାସ ଯାଅ ତୁମେ ଏବେ ବିଡ଼ା ପାଇକି ଡାକ ये सळा मीरा हेकी ना चाली जीवो हे मु हाथ मारिला के सळा सतर इंद्र देवता सळा ए पर्यंत मु मुंडियाटा मारिनी जाउची गोटा एई समय मुंडियाटा मारते काले कहिला कहि रे अय इंद्र देवता मोरा घर भूल कर दे मोरा तुमको मुंडिया मार मुंडिया तो इतने कष्ट मुखड़ा बेटा मारी मु डाकी दउछि मो कथा किंतु बुझिबो मते ठीके सेई मुखड़ा से टोका आ मु आसुची भानिया पाई पड्यो मो बुद्धि एमिति बुद्धि खटेल एक काथरासी हीराबाई घर तोरा काले ये बुद्धि हबो मला से बाड़ी परा इंद्र सरकर रंबा मेना काटको छाडी कहि काढी के आसी दिबा Thank you.
କରିବି ଜାଣିଛ ମୁଁ ଯାଉଛି ଶଳା ତା ପଛ ପଟରକୁ ନେଇଦେବି
ସତ୍ୟ ମୁଁ ତତେ 24 ଘଣ୍ଟା ସମୟ ଦେବି 24 ଘଣ୍ଟା ଭିତରେ ମୁଖ୍ୟ ସଦକୁ ଫେରି ଆସ ନା ନହେଲେ ହାଜତରେ ବସିବୁ ହାଜତରେ ସମାଜରେ ତୁମ ପେଟ ପୋଷିବା ପାଇଁ କିଛି କାମର କାମ କରିବ ତମେ ଚାହିଁଲେ ସହରରେ ଯେକୌଣସି କାମ କରି ତମ ପେଟ ବାହାର ଯୋଗାଡ଼ କରିପାରିବ ଚାହିଁଥିଲା ଗୋଟେ ବେଶ୍ୟା ହବା ପାଇଁ ଚାହିଁନଥିଲା ଗୋଟେ ଭଲ ଚାକିରି କରି ବଡ଼ ମଣିଷ ହବା ପାଇଁ ସମୟ କିଛି ଓଲଟି ନାହିଁ ତମେ ଚାହିଁଲେ ଅନ୍ୟ ଏକ ପୁରୁଷର ହାତ ଧରି ଘର ସଂସାର କରିପାରିବ ମୁଁ ଯଦି ତମକୁ ଠିକ ସହି କଥା କୁହେ ତମ ସହ ମୁଁ ଯଦି ଘର ସଂସାର କରେ ତମେ କଣ ରାଜି ହବ କାହିଁକି ଅସମ୍ଭବ ମୋ ଭଳି ଗୋଟେ ବେଶ୍ୟାକୁ ମୁଁ ପୁଣି କରିବି ଧର୍ମପତ୍ନୀ तुम्हारा सुंदर वो करिया पाई नियम की तुम बात बोल सके घरे में स्त्री को छाड़ी समझ में कुछ चली आसे तो पाखु को नस रे मते निद लागे काहे आसो मुकुल सेद रसनी गंधार वासना सेद करी तुमको अपना करी तमे मो जहर दह मिसैली मते करसनी अरे आसो ना ମୋ ଜୀବନ ମୋ ହୃଦୟର ସ୍ପନ୍ଦନ ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ମୋ ଚୌଧୁରୀ ଥାନା କାହିଁକି ଆ ଦେହର ଗନ୍ଧ ମତେ କାନି ଆଣେ ମୁଁ ତା ବିନା ବି ରହିପାରେ ତୁ ଆଜି ବିହାର ବେଡ଼ ପାର୍ଟନର ହେଇପାରିବୁନୁ କାହିଁକି ନା ଏଇଟା ମୋର ଇଲାକା ଏଇଟା ଜବୁଦାର ଇଲାକା ଏ ଇଲାକାର ସମସ୍ତ ସୁନ୍ଦରୀ କେବଳ ଜବୁଦାର ବିହାର ପାରେ ତୁ ଆଖି
মনে মানি নব ফাঁসি হয়ে যাব না না ମୁଁ କେବେ ଭାଷା ଭାଷିବି ନା ବୀରା ବୀରା
ভুল কাম কলে ক্ষতি কর ଶାଶୁ ଘର ଆଗରେ ସବୁ କରି ଗୋଟି ଗୋଟି
ତୁ ସେଇ ଜାରଜ କାହ୍ନାଟି ତୋ କଣ ସେ ଜାରଜର ସାର୍ଟିଫିକେଟଟା ଲୋପ ହେଇଯିବ ନା କଣ? ତୁ ସୁଟ ବୁଟ ପିନ୍ଧି ସାରିଲା ପରେ ସଦାବେଳେ ଯୋଉଠି ଥିଲୁ ସେଇଠି ହିଁ ରହିବୁ। ବାବୁ ଦେଖ ମୁଁ ଭଲରେ କହୁଛି କାହ୍ନା ତମେ କିଛି ବି କୁହ କାହିଁକି ନା ମୋତେ ଯାହା କହିବ ମୁଁ ହୁଏତ ସହି ଯାଇପାରେ ମୋ ଆଖି ସାମ୍ନାରେ ମୋ କାହ୍ନାକୁ ଯଦି ମୋତେ କିଛି କୁହ ତାହେଲେ କିଛି ବି ଭଲ ଭାବରେ କହିବ। ଭୈୟା ମହାନ୍ତି ହେଇ ପଶିବି ସାବୁର ହେଇ ବାହାରି ରାଧାକୁ ଯଦି ବାଧି ଯାଉଛି ଏଇ ଜଣାନି ଏଡ଼ିଟିଆରୁ ଏଡ ବଡ କରିଛି ତତେ ଏ ମାମୁର ଦୁଃଖ କିଛି ବୁଝିଛୁ? କଣ ବା ଓହୋ କଣ ଦୁଃଖ କରିବ ସେ? ହେଇଯିବା ହେଇଟା ମଦ ପିଇ ପିଇକିରି ସେ କାଳିଆ କାଉଣ୍ଟରରେ ପରା ମୋର 15,000 ଟଙ୍କା ବାକି ହେଲାଣି। ସେ ସରାଟିଆ ମତେ ବାକି ଦଉନି। ମୁଁ ଏଇଠି କରିବି କଣ? ଏମିତି ଆଉ ଭାଣିଛି ଏତେ ଏଡୁ ଏଡ ବଡ କରିସାରିଲା ପରେ ଏ ଦୁଃଖ ସମୟରେ ଯଦି ତୁ ମତେ ଉଦ୍ଧାର ନ କରିବୁ ଏ ଭଳିଆ ଭାଣିଛି ଖାଇ କେତେ ଖାଇ କେତେ ତମର ବ୍ୟସ୍ତ ହବା ଦରକାର ନାହିଁ। ସେ ଟଙ୍କାଟା ମୁଁ ଦେଇ ଦଉଛି। ମୋ ଭଳିଆ ସରଳ ଲୋକ ସଂସାରରେ କିଏ ଅଛି? ଆସ ଯିବା। ମୁଁ ବାଇୟା ମହାନ୍ତି ଛୁଞ୍ଚି ହେଇ ବସିବି ସାବୁର ହେଇ ବାହାରିବି। ବାଇୟା ମହାନ୍ତି ମତଲବ ପୁରା ଯୋଗ। ଘରେ ପଇସା ଖୋଲି ଦେଖିଛି ମାନେ ସବୁଦିନ ଖୁମ୍ପି ଖୁମ୍ପି ଖାଇଦିନ ଆଉ ଯୋଉଦିନ ସେ ଖୁମ୍ପା କାମର ବନ୍ଦ ହେଇଯିବ ଏଇଠି ଅନାନି ତୋ ଶାଶୁ ଘରେ ସବୁ ଖୋଲି କରି କହିଦେବି ମୁଁ ବାଇୟା ମହାନ୍ତି ରାମାୟଣର ମନ୍ଥରା ମହାଭାରତର ଶଙ୍କୁନି ଏ ଦି ଜଣଙ୍କୁ ଫେଣ୍ଟା ଫେଣ୍ଟି କରି ସାରିଲା ପରେ ଏ ବାଇୟା ମହାନ୍ତିର କୃତି ଏ ବାଇୟା ମହାନ୍ତି କୋଉଠି ପହଞ୍ଚିବ ସେଇଠି ହିଁ ଆରମ୍ଭ ହବ ମହାଭାରତ।